ନୂଆଖାଇ ଟାଇମ୍ରେ ବହୁତ ନ୍ୟାଚୁରାଲ ନୂଆ ଖାଆନ୍ତି, ନୂଆ ଡ୍ରେସ୍ ପିନ୍ଧିବେ, ଅନ୍ୟ ଘରକୁ ଯିବେ, ସେମାନେ ରୋଷେଇ କରିଥିବେ, ପିଠାପଣା ଏସବୁ ତାଙ୍କର ବି ସେଇ ଜିନିଷ ଅଛି। ଛୋଟିଆ ଛୋଟିଆ ଚିଙ୍ଗୁଡ଼ି ଦେଇକିରି ବାଇଗଣ ମାନଙ୍କର ପେନ୍ଥା ବାଇଗଣ, ଭେଜରା ବାଇଗଣ ଚିଙ୍ଗୁଡ଼ି ଚୁଟଚୁଟା, ଏସବୁ ଟିପିକାଲ ଗୋଟେ ଗୋଟେ ବଡ଼ ଅଛି ଯେଉଁଟାକ ମାନେ ଭାରି ଇଣ୍ଟରେଷ୍ଟିଂ ଲାଗିବ। ଢିତାଙ୍ଗ ଢିତାଙ୍ଗ ମାଧଲ ବାଜେ କେ ସାଇରେ ଦେଖରେ, ଦାଣ୍ଡ ଦୁଆରେ ଛାମୁଡ଼ା ବନ୍ଧା ତାହାର ଘର ପାଖରେ, ହୋ ଢିତାଙ୍ଗ ଢିତାଙ୍ଗ ମାଧଲ ବାଜେ। ଦୂରୁଆ ଟ୍ରାଇବ୍ରେ ସେମାନଙ୍କର ଯେଉଁ ବାହାଘର ହବ, ତେଣୁ ବାହାଘର କେମିତି ହେଉଛି ବହୁତ ଇଣ୍ଟରେଷ୍ଟିଂ ଲାଗେ, ବହୁତ ଇଣ୍ଟରେଷ୍ଟିଂ। କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ସମ୍ମାନିତା ବିଶିଷ୍ଟ କଣ୍ଠଶିଳ୍ପୀ ସୁସ୍ମିତା ଦାସ ସେପ୍ଟେମ୍ବର 25 ବୁଧବାର ସକାଳ 8:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।